ଦେଲି ପିନ୍ଧି ଆଉ ଥରେ ଆସିବ ନୂଆ ଏରୋପ୍ଲେନ୍ ଆଉ ଆଇଲା ଖୋଲ ଆସିଲି ସିନା ତୁମେ ଆସିନି ମୁଁ ଖୋଲିଛି ଏଇଟା ହଉଛି ସୁଇଚ୍ ଆମେ ଚାରି ମାରିଦେବା ଉପରକୁ ଯିବ ବଢିଆ ଲାଗୁଛି ଆଉ ତାହେଲେ କଣ ଏରୋପ୍ଲେନ୍ ରେ ବସିବୁ ଏଇଟା ମଜା ଲାଗୁଛି ଉପର ପୁରା ଉପର ମହଲା ଆମେ ଯୋଉଠି ରହୁଛେ ଏଇଟା ହଉଛି ଦୁଇ ଏଇଟା ହଉଛି ଚାରି ଏଇପଟା ସିଢ଼ିରେ ଚାଲିବୁ ଆଉ ତା ଉପରକୁ ଆଉ ନାହିଁ ଲିଫ୍ଟ ଏଇଠି ଆଇଲେ ପୁରା ଉପରକୁ ଗଲେ ସିଢ଼ି ଦରକାର ଆ ଉପରେ କି ଛାତ ଉପରଟା ଆଉ ଛାତ ଉପରେ ଏରୋପ୍ଲେନ୍ ନାହିଁ ଦେଖିଲୁ ପୁରା କେମିତି ଦେଖାହଉଛି ସବୁ ଆ ଏଇଠି ଉପରେ